ବିଜେପିରେ ତେଜିଲା ଅନ୍ତର୍ଦ୍ୱନ୍ଦ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଉଠିଲା ସ୍ୱର। ଭାରତୀୟ ଜନତା ପାର୍ଟିରେ ତେଜିଲା ଅନ୍ତର୍ଦ୍ୱନ୍ଦ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଉଠିଲା ସ୍ୱର, ନହେଲେ ବିରୋଧ ନିଶ୍ଚିତ ବୋଲି ଡାକର ଦେଲେ କର୍ମକର୍ତ୍ତା ଓ ଆଞ୍ଚଳିକ କର୍ମୀମାନେ। ନିର୍ବାଚନ ତାରିଖ ଘୋଷଣା ପରେ ସମସ୍ତ ରାଜନୈତିକ ଦଳରେ ଉତ୍ତେଜନା ଲାଗି ରହିଛି। ପ୍ରଥମେ ଆଶାୟୀଙ୍କୁ ନେଇ ଅନ୍ତର୍ଦ୍ୱନ୍ଦ, ପରେ ଘୋଷିତ ଦଳୀୟ ପ୍ରାର୍ଥୀଙ୍କୁ ନେଇ ଉତ୍ତେଜନା ଓ ଅନ୍ତର୍ଦ୍ୱନ୍ଦ ତୀବ୍ର ହେବାରେ ଲାଗିଛି। ଜଳେଶ୍ୱର ବିଧାନସଭା ପ୍ରାର୍ଥୀ ଭାବେ ବିଜେଡ଼ିରୁ ଆସି ଦଳରେ ନୂତନ ଭାବେ ମିଶିଥିବା ବ୍ରଜମୋହନ ପ୍ରଧାନଙ୍କୁ ଟିକେଟ୍ ଦେବା ପଛରେ ସାଂସଦଙ୍କୁ ଦାୟୀ କରି ଏକ ନିର୍ବାଚନ ମଣ୍ଡଳୀସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜଳେଶ୍ୱର ମୁରଳୀ କଲ୍ୟାଣ ମଣ୍ଡପ ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ହୋଇଯାଇଛି। ଦଳରେ ବହୁ ଦକ୍ଷ କର୍ମୀ ରହିଥିବା ବେଳେ ଅନ୍ୟ ଦଳରୁ ଆସିଥିବା ଲୋକଙ୍କୁ ପ୍ରାର୍ଥୀ ଭାବେ କାହିଁକି ଚୟନ କରାଗଲା? ଚୟନ ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କର ସହମତି କାହିଁକି ନିଆଗଲା ନାହିଁ? ଏଥିପାଇଁ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ତଥା ସାଂସଦ ଦାୟୀ ବୋଲି ଦାବି କରିବା ସହିତ ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି ଶହ ଶହ କର୍ମକର୍ତ୍ତା। ଏଥିପାଇଁ ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଆୟୋଜିତ ଏକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଏଇ ଆଜି ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବୈଠକ ହେଇଥିଲା, ଏହାର ଉଦ୍ଦେଶ୍ୟ ହେଉଛି କାର୍ଯ୍ୟକର୍ତ୍ତା ଓ ଆମକୁ ଶୋଇ ଦେଉନାହାନ୍ତି। କାର୍ଯ୍ୟକର୍ତ୍ତା ଜାଣିନାହାନ୍ତି ଯେ ଅଚାନକ ଗୋଟେ ଉଲ୍କା କେଇଠୁ ଆସି ପହଞ୍ଚିଗଲା, ଯିଏ ବିଜେଡ଼ି ଦଳରୁ ବିତାଡ଼ିତ ବହିଷ୍କୃତ କିଛି ଦିନ ତଳୁ, ମାନେ ସେତେବେଳେ ଯେଉଁ ଅଶ୍ୱିନୀ ପାତ୍ର ଅଛନ୍ତି ଯେଉଁ ବିଜେଡ଼ି ଦଳର ସଭାପତି, ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଆମ ଦଳ ତାକୁ ନେଇଗଲା। ଠିକ୍ ଅଛି, ନେଇସାରିଲା ପରେ ଯେଉଁ ଅଚାନକ ଆମକୁ ଉଲ୍କା ଦେଲା, ସବୁ କାର୍ଯ୍ୟକର୍ତ୍ତା ଆଚମ୍ବିତ ତା ପାଇଁ, ତେଣୁ ସେମାନେ ତାଙ୍କର ସେଇ ଯେଉଁ ପ୍ରଶ୍ନ କିଏ କଲା, କେମିତି ହେଲା, କାହାର ମତାମତ ନନି, କେଉଁ ପ୍ରକାର ପ୍ରାର୍ଥୀ ଚୟନ କରାଗଲା, ତାର ପ୍ରଶ୍ନ ଉତ୍ତର ଦେବା ପାଇଁ ଆଜି କାର୍ଯ୍ୟକର୍ତ୍ତା ସବୁ ସମ୍ମିଳନୀ ହେଇଥିଲେ। କାହାରି ସହିତ ଜିଲ୍ଲା ସଭାପତି ମାନ୍ୟବର ସାଂସଦ କାହାରି ସହିତ ଆଲୋଚନା କରିନାହାନ୍ତି କୌଣସି କାର୍ଯ୍ୟକର୍ତ୍ତା। ଏଠି ଯେଉଁମାନେ ଆମର ମଣ୍ଡଳ ସ୍ତରୀୟ ଅଛନ୍ତି, ଆମର ଜିଲ୍ଲା ସ୍ତରୀୟ ଅଛନ୍ତି, ଇଭିନ୍ ତାଙ୍କର ଯେଉଁ ମାନେ ପ୍ରତିନିଧି ଅଛନ୍ତି, ତାଙ୍କର ମଧ୍ୟ ମତ ଲୋଡ଼ି ନାହାନ୍ତି। ନାଇଁ, ଆମର ଦାବି ଅଛି ଇଏ ଯେଉଁ ଆମର ବିଧାୟକ ପ୍ରାର୍ଥୀ ଚୟନ କରାହେଇଛି, ଏହାର ପୁଣି ପୁନର୍ବିଚାର କରାଯାଉ। ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ ସମୀର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ଜିଲ୍ଲା ଉପସଭାପତି ତଥା ପୂର୍ବତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ଯୁବନେତା ଦିବ୍ୟକା ମହାନ୍ତି, ସାଂସଦ ପ୍ରତିନିଧି ତଥା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସଂଯୋଜକ ଶାନ୍ତନୁ ପଟ୍ଟନାୟକ, ସଂଗ୍ରାମ ପରିଡ଼ା, ପରମାନନ୍ଦ ମହାପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ବହୁ କର୍ମୀ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ବର୍ତ୍ତମାନ ସାଧାରଣ ନିର୍ବାଚନର ସମୟ 2024 ଜୁନ୍ 1 ଆମର ଶେଷ ପର୍ଯ୍ୟାୟରେ ଜଳେଶ୍ୱର ବିଧାନସଭାରେ ନିର୍ବାଚନ ହେବା ପାଇଁ ଯାଉଛି, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବା ପାଇଁ ଯାଉଛି। କିନ୍ତୁ ନିର୍ବାଚନ ପୂର୍ବରୁ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଆଜି ରଖାଯାଇଥିଲା ଏବଂ ଏ ବୈଠକରେ ପ୍ରାର୍ଥୀ ଚୟନକୁ ନେଇ ବହୁତ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ଆଜି 49 ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ବରିଷ୍ଠ ନେତୃବୃନ୍ଦ, ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ବୁଥ୍ରୁ ଆଜି ଲିଡ଼ର ଏଠି ଉପସ୍ଥିତ ଥିଲେ, ପାଖାପାଖି 300-400 କର୍ମୀ ଏଠି ଲିଡ଼ର ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ବିଧାନସଭା ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୁଷ୍ଟ ଥିଲା ଏବଂ ତା ବାବଦରେ ଆମେ ସମସ୍ତଙ୍କ ମତାମତ ଗ୍ରହଣ କଲୁ ଏବଂ ଆଗାମୀ ଦିନରେ କର୍ମୀମାନଙ୍କ ମତରେ, କର୍ମୀଙ୍କୁ ନେଇକି ଆଜ୍ଞା ଦଳ, ତେଣୁ କର୍ମୀମାନଙ୍କ ମତ ନେଇ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଆପଣମାନଙ୍କର ଯେଉଁ ଅସନ୍ତୁଷ୍ଟକୁ ଆମେ ଜିଲ୍ଲା ନେତୃତ୍ୱ, ଆମର ପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ତଥା ମାନସ ମହାନ୍ତି ଏବଂ ପ୍ରଭାରୀ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଅଭିଯୋଗ ନେଇ ତାଙ୍କ ପାଖରେ ପହଞ୍ଚିବୁ ଏବଂ ଏଇ ଯେଉଁ ଟିକେଟ୍ର ପୁନର୍ବିଚାର କରାଯିବ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ।